ଦେଶଭକ୍ତ କ୍ୟାପ୍ଟେନ୍ ଅମରିନ୍ଦର ବନାମ ପାକିସ୍ତାନ ପ୍ରେମୀ ନବଜୋତ ସିଦ୍ଧୁ ପାକିସ୍ତାନର ଭାରତ ବିରୋଧୀ କାମ ବିରୋଧରେ ଲଗାତାର କହୁଥିଲେ କ୍ୟାପ୍ଟେନ୍ ମୋଦି ସରକାରଙ୍କ ଦେଶ ସ୍ୱାର୍ଥରେ ନେଇଥିବା ପଦକ୍ଷେପ ପ୍ରଶଂସା କ୍ୟାପ୍ଟେନ୍ଙ୍କୁ ପଡ଼ିଲା କି ମହଙ୍ଗା ପଞ୍ଜାବ ହେଉଛି ଭାରତର ସୀମାନ୍ତ ରାଜ୍ୟ ପଞ୍ଜାବର ପାକିସ୍ତାନ ସହ ପାଖାପାଖି 600 କିଲୋମିଟର ସୀମା ଲାଗିଛି ସୀମାନ୍ତ ରାଜ୍ୟ ହୋଇଥିବାରୁ ପଞ୍ଜାବ ଅତ୍ୟନ୍ତ ସମ୍ବେଦନଶୀଳ ପଞ୍ଜାବକୁ ଅସ୍ଥିର କରିବା ପାଇଁ ପାକିସ୍ତାନ ସବୁବେଳେ ଚେଷ୍ଟା କରିଆସିଛି ପାକିସ୍ତାନର ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ଜରିଆରେ ପଞ୍ଜାବର ଶାନ୍ତି ଭଙ୍ଗ କରିବା ପାଇଁ ଚେଷ୍ଟା ଲଗାତାର ଭାବେ ଚାଲିଛି ପାକିସ୍ତାନ ପୁଣି ଥରେ ଖାଲିସ୍ତାନୀ ଆନ୍ଦୋଳନ ଜରିଆରେ ପଞ୍ଜାବକୁ ହିଂସାର ନିଆଁରେ ଜାଳିବାକୁ ଚେଷ୍ଟା କରୁଛି ପାକିସ୍ତାନ ପଞ୍ଜାବରେ କିଛି ବଡ଼ କରିବାକୁ ଚେଷ୍ଟାରେ ଅଛି ଗତକାଲି ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିବା କ୍ୟାପ୍ଟେନ୍ ଅମରିନ୍ଦ୍ର ସିଂ ପାକିସ୍ତାନ ପକ୍ଷରୁ ପଞ୍ଜାବକୁ ଅସ୍ଥିର କରାଯାଉଥିବା ଷଡ଼ଯନ୍ତ୍ର ସମ୍ପର୍କରେ କିଛି ସଙ୍କେତ ଦେଇଛନ୍ତି ସେ କହିଛନ୍ତି ଯେ ପଞ୍ଜାବକୁ ପାକିସ୍ତାନ ଡ୍ରୋନ୍ ପଠାଉଛି ବିପୁଳ ମାତ୍ରାରେ ଅସ୍ତ୍ରଶସ୍ତ୍ର ପଠାଉଛି AK-47 RDX ବିସ୍ଫୋରକ ଗ୍ରେନେଡ୍ ରାଇଫଲ AK-47 ଆଦି ଆସୁଛି ପଞ୍ଜାବର ଯୁବକମାନଙ୍କୁ ଅକାମୀ କରିଦେବା ପାଇଁ ପାକିସ୍ତାନ ହେରୋଇନ୍ ଓ ଡ୍ରଗ୍ସ ମଧ୍ୟ ପଠାଉଛି पाकिस्तान के रिजर्वेशन इसका दोस्त है मिस्टर प्राइम मिनिस्टर जो है इमरान खान जनरल बाजवा के साथ इसकी दोस्ती है एंड मेरा यहाँ डेली पाकिस्तान से आते हैं ये ड्रोन्स कितने हथियार आ गए कितने एक्सप्लोसिव्स आ गए कितने ग्रेनेड्स आ गए कितने पिस्टल्स आ गए राइफल AK-47 AK-57 सब कुछ आ जाता है RDX वगैरह इज कमिंग हेरोइन इज कमिंग ये सब कहाँ से आता है पाकिस्तान से आता है So when you know the big wigs on top and you are, we've got a common border from Pathankot to Fazilka, ek 600 kilometer ka hamara border hai. It is a matter of national security and I will oppose him. Captain Amarinder nichchak vastavikata ku pratham thara pai khula khuli bhabe sarbajanina karichanti. Anya pakhare Congress High Command ek epori netara kahiba anusare kama kariba bhali laguchi ଯାହାର ପାକିସ୍ତାନର ପ୍ରଧାନମନ୍ତ୍ରୀ ଓ ସେଠାକାର ସୈନ୍ୟ ମୁଖ୍ୟ ବାଜବା ସହ ଉତ୍ତମ ସମ୍ପର୍କ ରହିଛି କ୍ୟାପ୍ଟେନ୍ ଅମରିନ୍ଦ୍ର ସିଂ ଜଣେ ଦେଶଭକ୍ତ ଭାବେ ଜଣାଶୁଣା ସେ ଭାରତୀୟ ସେନାରେ ରହିସାରିଛନ୍ତି ସେ କଂଗ୍ରେସ ଦଳରେ ଥାଇ ସୁଦ୍ଧା ସବୁବେଳେ ଦେଶ ହିତରେ ବକ୍ତବ୍ୟ ଦେଇଆସିଛନ୍ତି ଆପଣମାନଙ୍କ ମନେଥିବ ଯେ ଭାରତୀୟ ସେନା ଯେତେବେଳେ ପାକିସ୍ତାନରେ ପ୍ରବେଶ କରି ବାଲାକୋଟରେ ଏୟାର ଷ୍ଟ୍ରାଇକ୍ କରି ପୁଲୱାମା ଆକ୍ରମଣର ପ୍ରତିଶୋଧ ନେଇଥିଲା ସେତେବେଳେ ରାହୁଲ ଗାନ୍ଧୀ ଓ ନବଜୋତ ସିଂ ସିଦ୍ଧୁ ଏହି ଏୟାର ଷ୍ଟ୍ରାଇକ୍ ଉପରେ ପ୍ରଶ୍ନ ଉଠାଇଥିଲେ ସେମାନେ ସାର୍ବଜନୀନ ଭାଷଣମାନଙ୍କରେ ଏୟାର ଷ୍ଟ୍ରାଇକ୍ ଉପରେ ପ୍ରଶ୍ନ ଉଠାଇବା ସହ ସରକାର ଓ ସେନାକୁ ମଧ୍ୟ କାଠଗଡ଼ାରେ ଠିଆ କରାଇବାକୁ ଚେଷ୍ଟା କରିଥିଲେ ସେତେବେଳେ କ୍ୟାପ୍ଟେନ୍ ଅମରିନ୍ଦ୍ର ସିଂ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଓ ସିଦ୍ଧୁଙ୍କ ବକ୍ତବ୍ୟର ବିରୋଧରେ ଯାଇ କହିଥିଲେ ଯେ ଭାରତୀୟ ସେନା ବାଲାକୋଟରେ ଆକ୍ରମଣ କରି ପାକିସ୍ତାନକୁ ଏକ କଡ଼ା ବାର୍ତ୍ତା ଦେଇଛି ତେଣୁ ସେନାର କାର୍ଯ୍ୟାନୁଷ୍ଠାନକୁ ନେଇ ପ୍ରଶ୍ନ ଉଠାଇବା ଉଚିତ ନୁହେଁ ଏପରି ବକ୍ତବ୍ୟ ଦେଇ ସେ ନିଜ ଦଳ କଂଗ୍ରେସକୁ ହିଁ କାଠଗଡ଼ାରେ ଠିଆ କରାଇଥିଲେ ଦେଶର ମଜବୁତ କରୁଥିବା ମୋଦି ସରକାରଙ୍କ ଏପରି ଅନେକ ପଦକ୍ଷେପକୁ ପାର୍ଟି ଲାଇନ୍ରୁ ଉପରକୁ ଯାଇ ପ୍ରଶଂସା କରିଛନ୍ତି ମୋଦି ସରକାର ଯେତେବେଳେ ଭାରତୀୟ ସେନାକୁ ଆହୁରି ଶକ୍ତିଶାଳୀ କରିବା ପାଇଁ ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ ପଦ ସୃଷ୍ଟି କରିବାକୁ ନିଷ୍ପତ୍ତି ନେଲେ ସେତେବେଳେ ମଧ୍ୟ କ୍ୟାପ୍ଟେନ୍ ଅମରିନ୍ଦ୍ର ସିଂ ଏହାକୁ ପ୍ରଶଂସା କରିଥିଲେ ବର୍ତ୍ତମାନର ଚାଷୀ ଆନ୍ଦୋଳନରେ ଖଲିସ୍ତାନୀ ଶକ୍ତିମାନେ ପଶିସାରିଥିବା ନେଇ ମଧ୍ୟ କ୍ୟାପ୍ଟେନ୍ ଖୋଲାଖୋଲି ଭାବେ କହିଥିଲେ ସେହିପରି ମୋଦି ସରକାର ଏବେ କିଛିଦିନ ତଳେ ଏକ ଖଲିସ୍ତାନୀ ସମର୍ଥକ ସମୂହ ସିକ୍ସ ଫର୍ ଜଷ୍ଟିସ୍ ଉପରେ କଟକଣା ଲଗାଇବାକୁ ନିଷ୍ପତ୍ତି ନେଲେ ସେତେବେଳେ ମଧ୍ୟ କ୍ୟାପ୍ଟେନ୍ ଅମରିନ୍ଦର ମୋଦି ସରକାରଙ୍କ ଏହି ନିଷ୍ପତ୍ତିକୁ ପ୍ରଶଂସା କରିଥିଲେ ଦେଶ ହିତ ପାଇଁ ଏପରି ବକ୍ତବ୍ୟ ଦେଇ କ୍ୟାପ୍ଟେନ୍ ଅମରିନ୍ଦର କଂଗ୍ରେସ ହାଇକମାଣ୍ଡର ଟାର୍ଗେଟ୍ରେ ଆସିବା ସ୍ୱାଭାବିକ ଥିଲା ତେଣୁ ଏବେ ଜଣେ ଦେଶଭକ୍ତ ମୁଖ୍ୟମନ୍ତ୍ରୀଙ୍କୁ ଏଭଳି ସମ୍ବେଦନଶୀଳ ରାଜ୍ୟର ମୁଖ୍ୟମନ୍ତ୍ରୀ ପଦରୁ ହଟାଇ ଦିଆଯାଇଛି ତେବେ ବର୍ତ୍ତମାନ ଏପରି ଭାବେ ତାଙ୍କୁ ମୁଖ୍ୟମନ୍ତ୍ରୀ ପଦରୁ ହଟାଇବାକୁ ନେଇ ପ୍ରଶ୍ନ ଉଠିଛି ଏହା ପୂର୍ବରୁ ମଧ୍ୟ କଂଗ୍ରେସ ନେତାମାନେ ଏଭଳି କରିସାରିଛନ୍ତି ଆପଣମାନଙ୍କର ମନେଥିବ ଯେ 2008 ମସିହାରେ 26/11 ମୁମ୍ବାଇରେ ଆତଙ୍କବାଦୀ ଆକ୍ରମଣ ହୋଇଥିଲା ସେତେବେଳେ ମଧ୍ୟ କଂଗ୍ରେସ ଦଳର କିଛି ନେତା ପାକିସ୍ତାନ ବଦଳରେ ଏଥିରେ RSSର ହାତ ଅଛି ବୋଲି ହାସ୍ୟାସ୍ପଦ ତର୍କ ଦେଉଥିଲେ ସେମାନଙ୍କର ଏକମାତ୍ର ଉଦ୍ଦେଶ୍ୟ ଥିଲା ଯେ ପାକିସ୍ତାନକୁ ଏହି ଆକ୍ରମଣରେ କ୍ଲିନ୍ ଚିଟ୍ ପ୍ରଦାନ କରିବା ତୋହଫେ ବଦଲେ ମେରେ କୋଲ ତା ସବ ତୋଁ ମହଙ୍ଗୀ ଏହୋ ଶୈ ହୈ ମୈଁ ଶୁକ୍ରାନା ଲୈ କେ ଆୟା ହାଁ
ਮਹਿੰਗਿਆ ਯਾਰਾ ਸੋਹਣਿਆ ਖਾਨਾ ਦਿਲਦਿਆ ਸ਼ਹਿਨਸ਼ਾਹ ਖਾਨ ਇਮਰਾਨਾ ਤੇਰੀ ਖਾਤਰ ਦਿਲ ਨਜ਼ਰਾਨਾ ਲੈ ਕੇ ਆਇਆ ਹਾਂ ਦਿਲ ਨਜ਼ਰਾਨਾ ਲੈ ਕੇ ਆਇਆ ਹਾਂ। कांग्रेस अध्यक्ष सोनिया गांधी अति पाख नेता दिग्विजय सिंह खोलाखोली भावे एक पुस्तक उन्मोचन कार्यक्रम में सामिल होते जो आक्रमण पक्षर पाकिस्तान नुहे बर आरएसएस हाथ रही उल्लेख कर तेणु एपरि स्थित जन देशभक्त को पंजाब मुख्यमंत्री पदर हटा पर पुणी थे से सामान प्रश्न उठी। डॉक्टर समन्वय नंदक इनपुट सह ब्यूरो रिपोर्ट अर्गस न्यूज़।